ଭାଇରସ୍ ଠାରୁ ଭୟଙ୍କର ଜୀବାଣୁ ଆମ ଚାରିପାଖରେ ଘୁରି ବୁଲୁଛନ୍ତି। ସେମାନେ ଆମ ସୁଖ ଦେଖି ନପାରି ଈର୍ଷାରେ ଆମ ଘର ଭାଙ୍ଗିବାକୁ ଚେଷ୍ଟା କରନ୍ତି। ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଭଉଣୀ ଭଉଣୀ ଭିତରେ ସମ୍ପର୍କକୁ ଖରାପ କରିବାକୁ ଚେଷ୍ଟା କରନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ଆଙ୍କ ଘର ଭିତରେ କେମିତି କିଛି ଡିଷ୍ଟର୍ବାନ୍ସ ତିଆରି କରିବା। ତେଣୁ ଆମେ ସତର୍କ ରହିବା ଦରକାର ସେଇ ବ୍ୟାଚଲର୍ ବ୍ୟାକ୍ ବାଇଟର୍ମାନଙ୍କ ପାଇଁ। କେବେ ବି ତାଙ୍କୁ ଆମ ପରିବାର ଭିତରେ ପଶିବାକୁ ଦେବାନି କି ତାଙ୍କ ବୁଦ୍ଧିରେ ଆମ ଘର ଭାଙ୍ଗିବାକୁ ଦେବାନି। ଆଉ ସାଥିରେ ଯଦି ବିଘ୍ନନାଶକ ଥିବେ, ବାସ୍, ଆଉ ସେମାନେ ଡରିବା ଦରକାର। ଏ ମାଟିରେ ମୁଁ କିଛି କହିବା ପୂର୍ବରୁ, ଏ ଜାଗାରେ କିଛି କହିବା ପୂର୍ବରୁ, ହିରୋସୀମା ନାଗାସାକି ସହର ଯେମିତି ଆଜି ବି ଗୋଟିଏ ତୃଣ ଉଠିବା ପାଇଁ ପ୍ରୟାସ କଲେ ମଧ୍ୟ ପାରୁନି, ସେମିତି ମୁଁ ଯେତେ ଚେଷ୍ଟା କଲେ ବି ଏ ଘର କେବେ ବି ଭାଙ୍ଗି ପାରିବିନି। କରିବା ପୂର୍ବରୁ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା, ଆଉ ସେଇ ବିଶ୍ୱଯୁଦ୍ଧରେ ମୁଁ ପ୍ରଥମେ ଶେଷ ହେବି। ତେଣୁ କାହାର ଘର ଭାଙ୍ଗିବା ପୂର୍ବରୁ ସବୁବେଳେ ଚେଷ୍ଟା କର ଯେ ଆମେ ଆମ ପଛକୁ ଦେଖିବା ଉଚିତ, ଆମ ପରିବାରକୁ ଦେଖିବା ଉଚିତ। ଅନ୍ୟର ଘର ଭାଙ୍ଗିଦେଲେ ମୋ ନିଜ ଘର ଶୂନ୍ୟରେ ଭାଙ୍ଗିଯାଏ। ଆଉ ଆମେ ଏତେ ନିର୍ବୁଦ୍ଧିଆ ହେବାନି ଯେ ପର ବୁଦ୍ଧିରେ ପଡ଼ିକିରି ଆମ ନିଜ ଘର ଭିତରେ ଅଶାନ୍ତି ସୃଷ୍ଟି କରିବା, ଆମ ସମ୍ପର୍କକୁ ଖରାପ କରିବା, ଆମର ଭଲ ପାଇବାକୁ କମେଇ ଦେବା। ସେଇ ବ୍ୟାଚଲର୍ ବ୍ୟାକ୍ ବାଇଟର୍ମାନଙ୍କୁ ୱାର୍ଣ୍ଣିଂ ଦେଇଦିଅ, କହିବା ପୂର୍ବରୁ ସେମାନେ ଭୟ କରିବେ କାହା ବିରୁଦ୍ଧରେ କହିବା ପାଇଁ। ତୁମ ପରିବାର ଭିତରେ ଯଦି ଆମ ଭିତରେ ଏକତା, ଭଲ ପାଇବା ସେଇଭଳିଆ ରହିବ।